ସୁବର୍ଣ୍ଣପୁର ନାମକ ଏକ ଜଙ୍ଗଲରେ ବହୁତ ଶକ୍ତିଶାଳୀ ବାଘଟିଏ ରହୁଥିଲା। ତାର ଭୟଙ୍କର ଚିତ୍କାରରେ ସାରା ଜଙ୍ଗଲର ପଶୁ ଓ ପକ୍ଷୀ ଥରି ଉଠୁଥିଲେ। କିଛି ପଶୁ ଓ ପକ୍ଷୀକୁ ଶିକାର କରି ଖାଇ ସେ ବେଶ ଆରାମସେ ଖୁସିରେ ରହୁଥିଲା। ହେଲେ ଏପଟେ ହରିଣମାନେ ବହୁତ ଚିନ୍ତାରେ ପଡ଼ିଯାଇଥିଲେ। ସେମାନଙ୍କ ମୁଣ୍ଡରେ କିଛି ବି ବୁଦ୍ଧି ବାଟ ଦେଖାଯାଉନଥିଲା। ସେମାନେ କ'ଣ କରିବେ କିଛି ନାହିଁ, ଦିନ ରାତି ଭାବୁଥିଲେ। ବାଘର ଏମିତି ଭୟଙ୍କର ଚିତ୍କାରରେ ସବୁ ପଶୁପକ୍ଷୀ ଥରି ଉଠୁଥିଲେ। ହେଲେ ହରିଣ ଛୁଆ ଦୁଇଟି କିଛି ଖାତିର ନ କରି ଜଙ୍ଗଲ ଭିତରେ ଘୁରି ବୁଲୁଥାନ୍ତି। এই ଜଙ୍ଗଲରୁ ସେ ଜଙ୍ଗଲ ଭଲ ଘାସ ଖାଇ ସେମାନେ ବୁଲୁଥାନ୍ତି। ହେଲେ ତାର ବଡ଼ ଭଉଣୀ କହେ, ହରିଣ ଛୁଆ ଯା ଘରକୁ ପଳେଇବା। ସେ କହେ ତୁ ଯା, ମୁଁ ପରେ ଯିବି। ଏମିତି କହି ଜଙ୍ଗଲ ଭିତରକୁ ଚାଲିଗଲା। ଯାଉ ଯାଉ ଦେଖିଲା ସେ ଗୋଟେ ବହୁତ ସୁନ୍ଦର ଗୁମ୍ଫା। ସେଠି ଦେଖି କହିଲା, ଆରେ ବା, ଗୁମ୍ଫାଟି ବହୁତ ସୁନ୍ଦର ହେଇଛି। ସେ ଏମିତି କହି ଗୁମ୍ଫା ଭିତରକୁ ଚାଲିଗଲା। ଗୁମ୍ଫା ଭିତରେ ଦେଖି ହାଡ଼ ଓ କଙ୍କାଳର ପଶୁ ପକ୍ଷୀମାନଙ୍କର ଭୟରେ ଥରି ଉଠିଲା। ସେ ଶୀଘ୍ର ବାହାରକୁ ଚାଲି ଆସିଲା। ଆସିଲା ବେଳକୁ ବାଘ ଆସି ପହଞ୍ଚିଗଲା। କଲାରେ ହରିଣ ଛୁଆ, ତୁ ମୋତେ ଦେଖି ଭୟ କରୁନୁ? ହରିଣ ଛୁଆ କହିଲା, ହେ ମହାରାଜ, ଆପଣ ତ ଜଙ୍ଗଲର ପଶୁ ରାଜା। ମୁଁ ଆପଣଙ୍କୁ ଭୟ କରେ, କିନ୍ତୁ ମୋ ପାଖରେ ଥିବା ମୂଷାଟିଏ କହିଲା ବାଘକୁ ଯାଇ କହିବୁ ମୁଁ ତାକୁ ଡାକିଛି। ବାଘ ଦେଖି ଏକଥା ଶୁଣି ରାଗରେ କମ୍ପି ଉଠିଲା। କହିଲା, ସାମାନ୍ୟ ମୂଷା ହୋଇ ମୋତେ କହିଲା। ଶୀଘ୍ର ଯା ତାକୁ କହିବୁ ମହାରାଜ ଡାକୁଛି। ହରିଣ ଭାବିଲା, ଏଇ ମୌକାରେ ମୁଁ ବାଘ ପାଖରୁ ଖସି ପାରିବି। ସେ ଭଗବାନଙ୍କୁ ଡାକି ସେଠୁ ଚାଲିଗଲା। ଯାଉ ଯାଉ ଭାବିଲା, ହେ ଭଗବାନ, ମୁଁ ଆଜି ବଞ୍ଚିଗଲି, ନହେଲେ ବାଘ ମୋତେ ଖାଇ ଦେଇଥାନ୍ତା। ହଁ ପିଲାମାନେ, ବିପଦ ସମୟରେ ସାହସ ଓ ଧୈର୍ଯ୍ୟର ସାମ୍ନା କରିବା ଦରକାର। ଯେମିତି ହରିଣ ଛୁଆ ତା ସାହସ ଧୈର୍ଯ୍ୟ ପାଇଁ ସେ ଆଜି ବାଘ ମୁହଁରୁ ବଞ୍ଚିଗଲା। ଏହି ଗପଟି ଆପଣମାନଙ୍କୁ ଭଲ ଲାଗୁଥିଲେ ନିଶ୍ଚୟ ଲାଇକ୍ ଟିକେ କରିବେ। ରହୁଛି, ନମସ୍କାର।